ବିଧାନସଭାରେ ଆଗତ ହେଲା ବଜେଟ୍ କାହାକୁ କେତେ ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ। ଓଡ଼ିଶାର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 2021-22 ଆର୍ଥିକ ବର୍ଷ ପାଇଁ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିଛନ୍ତି। 1,70,000 କୋଟି ଟଙ୍କାର ବଜେଟ୍କୁ ବିଧାନସଭାରେ ଉପସ୍ଥାପିତ କରାଯାଇଛି। ତେବେ ନଜର ପକାନ୍ତୁ ରାଜ୍ୟ ବଜେଟ୍ର ପ୍ରମୁଖ ଦିଗଗୁଡ଼ିକ ଉପରେ। 1,70,000 କୋଟି ଟଙ୍କାର ବ୍ୟୟ ଅଟକଳ, ପ୍ରଶାସନିକ ବ୍ୟୟ ପାଇଁ 85,000 କୋଟି, କାର୍ଯ୍ୟକ୍ରମ ବ୍ୟୟ ବାବଦକୁ 75,000 କୋଟି, ବିପର୍ଯ୍ୟୟ ପ୍ରଶମନ ବ୍ୟୟ ନିମନ୍ତେ 3,050 କୋଟି, କୃଷି କ୍ଷେତ୍ର ପାଇଁ 17,469 କୋଟି ବ୍ୟୟ ବରାଦ, କାଳିଆ ଯୋଜନାରେ 1,800 କୋଟି, କାଳିଆ ଯୋଜନାରେ 50,000 ଯାଇ ଶୂନ ସୁଧରେ ଋଣ, ଓଡ଼ିଶା ମିଲେଟ୍ ମିଶନ ପାଇଁ 106 କୋଟି ବ୍ୟୟ ବରାଦ, ଓଡ଼ିଶା ଭାଷା ସଂସ୍କୃତି ଓ ଐତିହ୍ୟର ପ୍ରୋତ୍ସାହନ ପାଇଁ 135 କୋଟି, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା 51 କୋଟି, ଐତିହ୍ୟ ସ୍ଥଳୀର ସୁରକ୍ଷା ସଂରକ୍ଷଣ ପାଇଁ 8 କୋଟି, ସୁନ୍ଦରଗଡ଼ରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ପାଇଁ 90 କୋଟି ଟଙ୍କା, ସ୍ୱାସ୍ଥ୍ୟ ସେବା ପାଇଁ 9,164 କୋଟି, ନିରାମୟ ଯୋଜନା ପାଇଁ 600 କୋଟି ଟଙ୍କା, ନିଧାନ ଯୋଜନା ପାଇଁ 229 କୋଟି ଟଙ୍କା, ପାଇପରେ ପାନୀୟ ଜଳ ଯୋଗାଣ ପାଇଁ 12,000 କୋଟି, ଜଳ ସମ୍ପଦ ବିକାଶ ପାଇଁ 8,267 କୋଟି ଟଙ୍କା, OUAT ପାଇଁ ଖର୍ଚ୍ଚ ହେବ 148 କୋଟି ଟଙ୍କା, ଶକ୍ତି ବିଭାଗ ପାଇଁ 1,799 କୋଟି ଟଙ୍କା, ରାଜ୍ୟରେ ରାସ୍ତା ନିର୍ମାଣ ପାଇଁ 2,296 କୋଟି, ବିଜୁ ସେତୁ ଯୋଜନା ବାବଦକୁ 912 କୋଟି, ରେଳ ପ୍ରକଳ୍ପର ବିକାଶ ପାଇଁ 396 କୋଟି, କଟକ ବରମୁଣ୍ଡା ବସ୍ ଟର୍ମିନାଲ ପାଇଁ 100 କୋଟି ଲେଖାଏଁ, ଶିକ୍ଷା ଓ ଦକ୍ଷତା ବିକାଶ କ୍ଷେତ୍ର ପାଇଁ 24,370 କୋଟି, ମହିଳା ଓ ଶିଶୁ ବିକାଶ ପାଇଁ 3,906 କୋଟି, ମମତା ଯୋଜନା ପାଇଁ 279 କୋଟି ଟଙ୍କାର ବ୍ୟୟ ବରାଦ, ମିଶନ ଶକ୍ତି ବାବଦକୁ 316 କୋଟି ଟଙ୍କାର ବ୍ୟୟ ବରାଦ। ତେବେ ଦର୍ଶକ ବନ୍ଧୁ ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କରିବା ସହିତ ଏହି ଖବରଟିକୁ ଅତିମାତ୍ରାରେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଧନ୍ୟବାଦ। ଜୟ ଜଗନ୍ନାଥ।